ଓ ମାଇ ଗଡ୍, ଭିଟୁରୁ ଜିନିଷ ଭାଙ୍ଗିଦେଲୁ। ଗଲା ଆଜି, ଆଜି ତ ରହିଲୁ ଆଉ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆଉ welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ହଁ ଆଜ୍ଞା, ସାଙ୍ଗ ଆସିଥିଲେ ଆଜି ଖବର ଦେଇ, ଫରମାଇଶ ବାଲେଶ୍ୱର ମାର୍କେଟ ବୁଲିବେ। ଆଉ ମୁଁ ରହିଲି ଗରିବ, ସେଥିପାଇଁ ଫୁଟାଣି ମାରିକି ନେଇ ଯାଇଥିଲି ଶ୍ରୀ ଲେଦର୍ସକୁ, କାହିଁକିନା ମୋର ଟିକେ ବାବା ହବ ଆଉ। ବଟ୍ ଭିତରେ ଗୋଟେ ମିନିଟ୍ରେ ମୋ ଅକାତରେ ବାହାର ହେଇଗଲା। ସେଥିପାଇଁ ମୁଣ୍ଡ ବୁଲେଇକି ପଡ଼ିବା ଆଗରୁ ସେଠୁ ମୁଁ ଖସି ଆସିବାଟା ବେଟର୍ ମନେ କଲି। ତ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ସଙ୍ଗାତ ସହିତ ମୋର ଭେଟ ହେଇଗଲା। ତ ହାଏ କରିଦେଇ ମୁଁ ସେଠୁ ଖସି ଆସିବାର ପ୍ଲାନ୍ କଲି। ତାପରେ ଆମେ ଭାବିଲୁ ଆମ ଅକାତ ଭିତରେ ରହି ଆମେ ସପିଂ କରିବୁ। ସେଥିପାଇଁ ଆମେ ଭିଟୁ ପଳେଇ ଆସିଥିଲୁ। ଆଉ ସେଠି ଆମ ସହିତ ଯାହା ହେଲା, ସେଇଟା କହିଲେ ନ ସରେ। ଆଉ ତ ଦେଖନ୍ତୁ, ଝିଅ ଆମର କେମିତି କନଫିଡେଣ୍ଟର ସହ କହୁଛି, ଏ ଭୁଲଟା ମୋର ନୁହେଁ, କାହିଁକି ନା ତମେ ଜିନିଷ ସଜେଇକି ରଖିନଥିଲ, ଏଇଟା ହେଉଛି ଷ୍ଟୋର ବାଲାଙ୍କର ଭୁଲ। ଆଉ ମେନ୍ କଥା ହେଲା, ଝିଅମାନେ କେବେ ଭୁଲ କରନ୍ତିନି, ତ ଭୁଲଟା ହେଉଛି ଷ୍ଟୋର। ମୁଁ ବହୁତ ଖୁସି ଅଛି, କାହିଁକି ସେ ମୋ ପାଖରୁ ପଇସା ନେଲାନି ଆଉ ହସିକି ମୋ ସହିତ କଥା ହେଲା। जलवा है हमारा। ତାପରେ ପହଞ୍ଚି ଯାଇଥିଲୁ ରାଜ ଦରବାରରେ। ଆଉ ବିରିୟାନୀ ଆଉ ତାର ସ୍ମାଇଲିଂ ଫେସ୍ ଦେଖିକି ତ ଅଧା ପେଟ ପୁରି ଯାଇଥିଲା। ଆଉ ଆଜି ହଉ କି କାଲି, ମରିବା ତ ପକ୍କା, ତ ଏତେ ଡାଏଟ୍ କ'ଣ ପାଇଁ? ଯାହା ଇଚ୍ଛା ମନ ଖୁସିରେ ପୁରା ଦାବିକି ଖାଅ। ତ ମୁଣ୍ଡ ଆଉ ପେଟ ଥଣ୍ଡା କରିକି ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କଲୁ। ରହିଲି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।